ଶ୍ରଦ୍ଧେୟ ଭଗବତ ପଦାନୁଗାମୀ ଭକ୍ତବୃନ୍ଦ, ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବାଲେଶ୍ୱର ଭାଗବତ ପରିବାର ଆୟୋଜନ କରୁଛନ୍ତି ପଞ୍ଚମ ବର୍ଷରେ ଶ୍ରୀ ଶ୍ରୀ 108 ଶ୍ରୀମଦ୍ ଭାଗବତ କଥାମୃତ। ଭାରତୀୟ ସନାତନ ସଂସ୍କୃତିର ପୁରାଣ ଅନୁଧ୍ୟାନରେ ଶ୍ରେଷ୍ଠତ୍ୱର ପ୍ରତିପାଦିତ ବିଗ୍ରହ ସ୍ୱୟଂ ରାଧାଗୋବିନ୍ଦଙ୍କର, ବାଙ୍ମୟ ବିଗ୍ରହ ସ୍ୱୟଂ ଶ୍ରୀମଦ୍ ଭାଗବତଙ୍କର ସେବା ନିମିତ୍ତ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ବା ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଲେଶ୍ୱର ଟାଉନହଲ୍ ଠାରେ ଆୟୋଜିତ ହେଉଛି ଏହି ପବିତ୍ର ତଥା ବିଶାଳ ମହାଯଜ୍ଞ। ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ରବିନାରାୟଣ ମିଶ୍ର ମହାରାଜଙ୍କ ପରମ ସାନ୍ନିଧ୍ୟରେ ନିତ୍ୟ ଶ୍ରୀମଦ୍ ଭାଗବତ ପାଠ ଯଜ୍ଞାଦି କର୍ମ ସହିତ ପ୍ରତ୍ୟେକ ସକାଳ 7-10 ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6 ରାତ୍ର 10 ଘଟିକା ପର୍ଯ୍ୟନ୍ତ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠିତ ହେବ। ନଭେମ୍ବର 10-17 ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ଏହି ବିଶାଳ ତଥା ମହାନ କାର୍ଯ୍ୟକ୍ରମରେ ନିଜର ତଥା ନିଜ ପରିବାରର ଅଶେଷ କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସମାଜର ଆଧ୍ୟାତ୍ମ କଲ୍ୟାଣ କରିବାରେ ସହଯୋଗୀ ହୁଅନ୍ତୁ।